ନମସ୍କାର ମୁଁ ମୀନାକ୍ଷୀ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆଜି ମୋ କବିତାର ଶୀର୍ଷକ ପୁରୁଣା ଫର୍ଦ୍ଦ କେବେ କେବେ ପୁରୁଣା ଫର୍ଦ୍ଦ ଓଲଟାଇଲେ ସବୁକିଛି କେଜାଣି ଏବେ ପରି ଲାଗେ ତୁମ ସହ କିଛି କ୍ଷଣ ଦେଖା ତାପରେ ଅଳ୍ପ କଥା ବାସ୍ ଏତିକି ଆମ ଭବିଷ୍ୟତ ଗଢ଼ିଦିଏ ବିବାହର ଏକ ପବିତ୍ର ବନ୍ଧନ ଯୋଡ଼ି ହୋଇଯାଏ ଫର୍ଦ୍ଦ କିଛି ଚିରିଦେବାକୁ ଇଚ୍ଛା ହୁଏ ଯେବେ ବିବାହ ପରର କିଛି ତିକ୍ତ ଅନୁଭୂତି ମନ ଭାଙ୍ଗିଦିଏ ଦେଇଥିବା ତୁମର ସେ ଶାରୀରିକ ଓ ମାନସିକ କଷ୍ଟ ମୋତେ ଜାଳିପୋଡ଼ି ପାଉଁଶ କରିଦିଏ ହେଲେ ବି ନିଜକୁ ପାଉଁଶ ଭିତରୁ ଖୋଜି ପୁଣି ଗଢ଼େ କାରଣ ସଂସାରର ଏ ଅଦ୍ଭୁତ ନିୟମ ଝିଅ ଜନ୍ମ ହେଲେ ସବୁକିଛି ସହିବାକୁ ହୁଏ ପରମ୍ପରା ଓ ପିତାମାତାଙ୍କ ଚେହେରା ବାଟ ଓଗାଳି ଦିଏ ନହେଲେ ଏ ଆତ୍ମା ଶରୀରକୁ ଛାଡ଼ି ଯିବାକୁ ନିତି ଗୌଡ଼ଉଥାଏ କିଛି ପୃଷ୍ଠା କିନ୍ତୁ ମନରେ ରୁହେ ଯାହା ତୁମର ପ୍ରେମ କି ବାସ୍ନା ଜଣାନାହିଁ ହେଲେ ସନ୍ତାନ ରୂପୀ ଏକ ଭଲ ଉପହାରଟିଏ ଦେଇଥାଏ ସହିବାର କିଛି ସୀମା ଥାଏ ସେ ସୀମା ଲଙ୍ଘିଲେ କେବଳ ବହିଟିକୁ ଫୋପାଡ଼ି ଦିଆଯାଏ କିନ୍ତୁ ପୃଷ୍ଠା ସେମିତି ଥାଏ କିଛି ଫର୍ଦ୍ଦ ବାକି ରହେ ଆଉ କିଛି ଚିରିଯାଏ କେବେ କେବେ ପୁରୁଣା ଫର୍ଦ୍ଦ ଓଲଟାଇଲେ ସବୁକିଛି କେଜାଣି ଏବେ ପରି ଲାଗେ